ଆମ ଖୁସିବୁ କେମିତି ଶୋଇଛି। ଏଇ ଉଠେ ଖୁସବୁ, ଏଇ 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 ଉଠୁଛୁ ନା ଦେଖିବୁ। ଖୁସବୁ ବର୍ଷା ଆଇଲାଣି ଉଠୁ, ଉଠେ ଧନ ଦେଖିବୁ କେମିତି ଶୋଇଛି। ଖୁସବୁ ଉଠୁ ଉଠୁ, ବର୍ଷା ଆଇଲାଣି ଉଠୁ, ଉଠି ପଡ। ବର୍ଷା ଆଇଲାଣି ତୁ ଜାଣିପାରୁନୁ। ଖାଇଦେଇକି ଆସି ଶୋଇ ପଡୁଛି। ଓଃ କି ହାଇବେ। କେତେ ଶୋଇବୁ କି ତୁ, ଖାଲି ଶୋଉଥା। ଆ ତଳକୁ ଆସେ। केसरिया तेरा इश्क है पिया रंग जाऊं जो मैं हाथ ଗେଲ ଏଇଟା ଗଲା ଆମ ଧନ ପାଖକୁ। କୁକୁର ଏ କୁକୁର ଖୁସବୁ